ଭୁବନେଶ୍ୱର ସହରକୁ ସଫାସୁତୁରା ରଖିବା ପାଇଁ ମହାନଗର ନିଗମ ଅଧୀନରେ ସିଧାସଳଖ ଭାବେ ପ୍ରାୟ 2500 ଓ 3ଟି ଠିକାଦାରଙ୍କ ଜରିଆରେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଦଳିତ ଶ୍ରେଣୀର ପୁରୁଷ ଓ ମହିଳା ସଫେଇ କର୍ମଚାରୀମାନେ ନିଯୁକ୍ତି ପାଇଛନ୍ତି। ସାରା ଦେଶରେ କରୋନା ମହାମାରୀ ବ୍ୟାପକ ଭାବେ ସଂକ୍ରମଣ ହେଉଥିବା ବେଳେ ଭୁବନେଶ୍ୱରରେ ସଂକ୍ରମଣ ଅଗ୍ରଭାଗରେ ରହିଛି। ଏଭଳି ପରିସ୍ଥିତିରେ ସଫେଇ କର୍ମଚାରୀମାନେ କରୋନା ବ୍ୟାଧିକୁ ଭୂକ୍ଷେପ ନ କରି ପ୍ରତିଦିନ ସକାଳୁ ସହରକୁ ସଫାସୁତୁରା କରିବା ପାଇଁ ବାହାରି ଆସୁଛନ୍ତି, କିନ୍ତୁ ଦୁଃଖ ଓ ପରିତାପର ବିଷୟ, ବିଏମ୍ସି କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ସଫେଇ କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା ବୋଲି ଘୋଷଣା କରୁନାହାନ୍ତି କି ନାର୍ଯ୍ୟ ସହାୟତା ମଧ୍ୟ ପ୍ରଦାନ କରାଯାଉନାହିଁ। ଏପରିକି ସଫେଇ କର୍ମଚାରୀମାନେ ମାସ୍କ ଓ ଗ୍ଲୋଭ୍ସ, ହାତ ଧୋଇବା ପାଇଁ ସାବୁନ କି ସାନିଟାଇଜର ଦିଆଯାଉନାହିଁ। ନାର୍ଯ୍ୟ ପ୍ରାପ୍ୟ ପାଇବା ଆଶା ରଖି ସମସ୍ତ ସଫେଇ କର୍ମଚାରୀମାନେ 2017 ଭୁବନେଶ୍ୱର ମହାନଗର ନିଗମ ଶ୍ରମିକ ୟୁନିୟନ ନାମରେ ଏକ ସଂଗଠନ ଗଠନ କରି 10 ଦଫା ଦାବି ତଥା ସର୍ବନିମ୍ନ ମଜୁରୀ ପ୍ରଦାନ, ସମସ୍ତ ଶ୍ରମିକକୁ ସ୍ଥାୟୀ କରିବା, ସାପ୍ତାହିକ ପର୍ବପର୍ବାଣୀ, ବାର୍ଷିକ ଛୁଟି ଓ ପରିଚୟପତ୍ର, ଅବସରକାଳୀନ ଦେୟ, ପେନ୍ସନ୍ ପ୍ରଦାନ କରିବା ସହିତ ପ୍ରତ୍ୟେକ ଶ୍ରମିକଙ୍କ ପାଇଁ 10 ଲକ୍ଷ ଟଙ୍କାର ବୀମା ପଲିସି କରିବାକୁ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ ଓ 3ଗୋଟି ଠିକାଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ ତାହା ବିଗତ 5 ବର୍ଷ ମଧ୍ୟରେ ସମାଧାନ ହୋଇପାରୁନାହିଁ। ଏପରିକି ଶ୍ରମ ବିଭାଗ ମଧ୍ୟ ଆଇନଗତ ପଦକ୍ଷେପ ନେବାରେ ଅବହେଳା ପ୍ରଦର୍ଶନ କରୁଛନ୍ତି। ଶ୍ରମ ଦପ୍ତରର ଅବହେଳା କାରଣରୁ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ ଶ୍ରମିକମାନେ ବିରୋଧରେ ଦମନମୂଳକ ପଦକ୍ଷେପ ଚଳାଇ ରଖିଛନ୍ତି। ଆଜି ଭୁବନେଶ୍ୱର ମହାନଗର ନିଗମ କର୍ମଚାରୀ ଓ ସଫେଇ କର୍ମଚାରୀ ମାନଙ୍କର ଆଜି ଆନ୍ଦୋଳନ ଚାଲିଛି। ଦୀର୍ଘ 5 ବର୍ଷ 7 ବର୍ଷ 2016 ଭୁବନେଶ୍ୱର ମହାନଗର ନିଗମକୁ ବିଭିନ୍ନ ପ୍ରକାରର ଦାବିପତ୍ର ଦେଇଥିଲେ ମଧ୍ୟ ଯେଉଁ ଅସ୍ଥାୟୀ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ସ୍ଥାୟୀ କରିବା ପାଇଁ, ଠିକା ନିଯୁକ୍ତି ପ୍ରଥା ବନ୍ଦ କରିବା ପାଇଁ ଏବଂ ସର୍ବନିମ୍ନ ମଜୁରୀ ଯେଉଁଟା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଦେଉନାହାନ୍ତି, କୋର୍ଟର ଅର୍ଡ଼ର ଥିଲେ ମଧ୍ୟ ସର୍ବନିମ୍ନ ମଜୁରୀ ତୁରନ୍ତ ପ୍ରଦାନ କରିବା, ଏସବୁ ଦାବି ନେଇକି 2016-17 ଦାବିପତ୍ର ଦିଆ ଚାଲିଛି। ଏନେଇ ଆଜି ବିଏମ୍ସି କାର୍ଯ୍ୟାଳୟଠାରେ ୱାର୍କର୍ସ ୟୁନିୟନ ପକ୍ଷରୁ ଦାବି ପୂରଣ ନେଇ ପ୍ରତିବାଦ କରାଯାଇଛି। ତେବେ ବିଏମ୍ସି କର୍ତ୍ତୃପକ୍ଷ ଏମାନଙ୍କ ଦାବିକୁ କେତେଦୂର ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।